नमस्कार मु अंजलि स्वागत करछि आपनको मो किचन अंजलिस किचन डायरी को। आज मु आपनको सहित शेयर करिया को जाउछि चिकन दम बिरयानी। आगुर मध्ये मो चैनल ले चिकन दम बिरयानी रो रेसिपी अपलोड हेछि, बट एही तरीका मु आपनको टिके अलगा प्रोसेस रे बतेबी। आ आशा करछु आपन मानको ए रेसिपी टी पसंद आसीबो। जदि रेसिपी टी पसंद आसे तो वीडियो टी को बिल्कुल भी लाइक करिया को भूलिबेनी एवं आपनको फैमिली और फ्रेंड सहित व्हाट्सएप आउ फेसबुक रे शेयर करिनेबे। आ जदि आपन मो चैनल ले नुआ क्विकली जाएंगे मो चैनल को सब्सक्राइब करनियंतु एवं सब्सक्राइब साइड रे जो बेल आइकन आछि ताको मध्ये क्लिक करनेबे एमती नुआ नुआ रेसिपी रो वीडियोस देखिया पई। तो चालंतु आउ डेरी न करी जल्दी से रेसिपी को स्टार्ट करिनबा। चिकेन दम बिरयानी बनाया पई मु नेछि 800 ग्राम लॉन्ग ग्रेन बासमती राइस आ ताको 2 घंटा वाला पानी रे भेदे के रखतिली। आ पानी रो लेवल एतिक हबा दरकार ताकि चावल भलसे बुडी के रहइबो। गोटे केजी चिकेन नेछि बड़ साइज रो। मु हाफ कप पुदीना पत्र को भलसे एमती काटिकी धोईकी रखीछि। हाफ कप धनिया पत्र नेछि ताको मध्ये एमती काटिकी रखीछि। गोटा मसला रे नेछि 7-8 टी गोलमरीच, गोटे बड़ अळैच बा कळा अळैच, 2-3 टी चक्रफुल ताको नेकी रखीछि, 4-5 टी गुजराती नेछि, गोटे छोटो चमच पान मधुरी, गोटे नेछि जाबित्री, गोटे चमच साही जीरा, 2-3 टी बड़ डालचीनी को एमती छोट छोट खंड करी रखीछि, गोटे चमच लवंग नेछि, आउ गोटे नेछि जायफल, 300 ग्राम दही नेछि मु, 2 बड़ आलू को मु एमती सिझेकी रखीछि, 2 बड़ प्याज को एमती फ्राई करनेछि भलसे ताकु रखीछि, 4 अंडा नेछि सिझा, आउ 2 बड़ प्याज को एमती भलसे भाजिकी तार क्रस करनेछि, गोटे चमच लेंबू रस, गोटे बड़ चमच शाही बिरयानी मसला, 2-3 कंचा लंका को एमती क्रस करी रखी, गोटे बड़ चमच लंका पाउडर, गोटे बड़ चमच हलदी पाउडर, गोटे बड़ चमच धनिया पाउडर, 3 बड़ चमच घी, लुण स्वाद अनुसार, 2 बड़ चमच अदा रसुण छेचा, गोटे बड़ चमच गोलमरीच गुंड। एबे जीबा नेक्स्ट प्रोसेस को। प्रथमे ई सब गोटा मसला को भलसे क्रस करी नबा। तो क्रस करिया पई एठी मु गोटे छोटो हेमदस्ता बा कुटा नै छी, ता धरे ई सब गोटा मसला को दे दबा। लवंग सबू देवी कि रखा आम राइस रे पकेया पई, गोलमरीच भी किछि रखुचि, आउ बाकी सब मसला दे दउचि, किछि गुजराती दबा आउ किछि आम राइस रे पकेया पई रखिबा। तो ए सबकु भलसे बे कुटी नबा। आकु पूरा प्लेन करी कुटिबेनी, टिके टिके दरदरा रखिबे। देखंतु एमती ही मु रखुचि, आपण चाहिले ग्राइंड मध्य करि परिबे। एबे चिकेन को मैरिनेट करनबा। चिकेन को मैरिनेट करिया पे एठी गोटे मु बड़ कढ़ई नेछि, आपण पाखरे किछि भी बड़ जगह अछि आपण नै परिबे। तो एबे सब चिकेन को देला परे प्रथमे एतरे मु लुण दउछि, लुण स्वाद अनुसार देबे, कारण लुण मु एति पई फर्स्ट दउछि। लुण दबा द्वारा चिकेन रे लुणटा भलसे अब्जर्व हेतै आ चिकेन भितर को लुण जाय थाए। तापरे लेंबू रस पकेला परे एबे दउछि शाही बिरयानी मसला। एबे अदा रसुण छेचा 2 बड़ चमच नहीं छे, आपण आ जगार पेस्ट मध्ये यूज करि परिबे। एठी लंका छेचा पके देली मु, धनिया पाउडर, हळदी पाउडर, लंका पाउडर, गोलमरीच पाउडर, एबे जो किछि प्याज को आमे फ्राई करके क्रश करने थे ताकु दउछि, घी गोटे चमच, आउ गोटा बिरयानी मसला कुटिकी रखले ताकु दउछि, आउ एथरे एबे किछि धनिया पत्र पुदीना पत्र दबा, आउ बाकी आमे रखिबा दम दबा पई यूज करिबा पई। एबे दही रखितले ताकु दे दबा। एई सबु को देला परे हातरे मु भलसे आको मिक्स कर दउछि। हातरे मिक्स करबा द्वारा मसला बढ़िया से कोट हेथाय, आउ मसला मध्य बढ़िया से भितर को जाय थाय। एबे आधेरे काश्मीरी लंका पाउडर गोटे बड़ चमच दउछि, आ द्वारा बढ़िया कलर आसतिबो। मु आकु देखिया पई भूल जाइतली इनग्रीडियंट रे, आपण एटा निश्चित ऐड करिवे। आकु एबे भलसे मिक्स कर दियंतु, देखुतिबे केते सुंदर कलर दिखाउछि। आ ई जो बड़ बड़ लेग पीस अछि आपण चाहिले आधेरे कट्स लगे परिवे, आ द्वारा मसला बढ़िया से भितर को जिवो। एबे जो जायफल थिला ताकु मु एमती ग्रेटर रे ग्रेट करिकि पकाउछि, आ द्वारा फ्लेवरटा बढ़िया आसिबो। तो एकु पके कि भलसे एमती हाथरे मिक्स कर दियंतु। एकु मिक्स कला परे आमे एकु 1.5-2 घंटा फ्रिज रे मैरिनेट होबे छाड़ दबा। तो एबे जो चावल मु ए बड़ ग्लास रे 1.5 ग्लास मापी कि नै छी, आपण ए ग्लास रे मापी कि नै परिबे। एबे चेक कर नबा हमर चिकन भलसे मैरिनेट हे जाई छी। देखंतु चिकन केते सुंदर देसु छी,
ଆଉ ବଢ଼ିଆ ବାସୁଛି ମଧ୍ୟ। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇଛି, ଆଉ ସେ କଢ଼େଇରେ ଏବେ ଦେଇଦେବା ତେଲ। ମୁଁ ଏଇ ତେଲରେ ପିଆଜ ଫ୍ରାଏ କରିଥିଲି, ମୁଁ ସେଇ ତେଲ ନେଇଛି। କିଛି ତେଲ ଦେଲା ପରେ ତେଲଟା ହାଲକା ଗରମ ହୋଇଯାଇଛି ଏବେ, ଆଉ ଏବେ ଏଥିରେ ଆମେ ଚିକେନକୁ ଦେଇଦେବା। କେୟାରଫୁଲି ଆପଣ ଚିକେନକୁ ପକେଇବେ, କାରଣ ଏଥିରେ ଯେହେତୁ ଦହି ଆଉ ସବୁ ମସଲା ପଡ଼ିଛି ଉପରକୁ ଛିଟକି ଯାଇଥାଇପାରେ, ତ ଆପଣ କେୟାରଫୁଲି ପକେଇବେ। ତ ଏବେ ସବୁ ଚିକେନକୁ ଦେଇଦେଲି ମୁଁ। ଏ ଚିକେନକୁ ଆମକୁ ସେବେ ଯାଏ ଏମିତି ଫ୍ରାଏ କରିବାର ଅଛି ଯେପର୍ଯ୍ୟନ୍ତ ଆର ତେଲ ଭଲସେ ନ ଛାଡ଼ିବ, ଆଉ ମସଲା ପୁରା ଅଧା, ମାନେ ଯେମିତି ତା'ର ଝୋଳ ଅଧା ନ ହୋଇଯାଇଛି ସେବେ ଯାଏ। ଆମକୁ ଆକୁ ପୁରା ଝୋଳ କରିବାର ନାହିଁ, ଜଷ୍ଟ ହାଲକା ହାଲକା ମସଲା ଟାଇପ୍ର ହିଁ ରଖିବାର ଅଛି, ତା'ଦ୍ଵାରା ଆମର ଚିକେନ ଦମ୍ ବିରିୟାନୀ ବଢ଼ିଆ ବନିବ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି, ଯେତିକି ସୁନ୍ଦର ଦିଶୁଛି ସେତିକି ବଢ଼ିଆ ବାସ୍ନା ମଧ୍ୟ ହେଉଛି। ତ ଆକୁ ମଝିରେ ମଝିରେ ଆପଣ ଗୋଳଉଥିବେ, ନହେଲେ ଏଇଟା ତଳୁ ଲାଗିକି ପୋଡ଼ିଯାଇପାରେ। ଆପଣ ଦେଖିପାରୁଥିବେ କେତେ ପାଣି ବାହାରିଲାଣି, ଯେହେତୁ ଦହିରେ ପାଣି ଅଂଶ ଥାଏ, ତ ସେଇଟା ଦହି ମଏଶ୍ଚର ହେଇକି ତା'ର ପାଣି ବାହାରୁଛି, ଆଉ ଚିକେନ୍ ମଧ୍ୟ ତା'ର ପାଣି ରିଲିଜ୍ କରୁଛି। ମୁଁ ଚିକେନ୍ରେ କଟ୍ସ ଲଗେଇ ଦେଇଥିଲି, ତା'ଦ୍ଵାରା ମସଲା ବଢ଼ିଆ ସେ ତା ଭିତରକୁ ଯିବ, ଆଉ ଚିକେନ୍ ମଧ୍ୟ ଆମର ଜଲ୍ଦି କୁକ୍ ହେଇଯିବ। ମୁଁ ଆକୁ ଟିକେ ମିକ୍ସ କରିଦେଉଛି। ଏବେ ମୁଁ ଟିକେ ଚେକ୍ କରୁଛି ଲୁଣ ଠିକ୍ ହେଇଛି କି ନାହିଁ, ଲୁଣ ଏକଦମ ଆମର ପରଫେକ୍ଟ ଅଛି, ତ ଆପଣ ଲୁଣ ଚେକ୍ କରୁଥିବେ। ଏବେ ଲିଡ଼୍ ଦେଇକି 15 ମିନିଟ୍ ପାଇଁ ଛାଡ଼ିଦେବା। ତ ଏବେ 15 ମିନିଟ୍ ହୋଇସାରିଲାଣି, ଆପଣ ଦେଖୁଥିବେ ଆମର ଚିକେନ୍ରୁ କେତେ ପାଣି ରିଲିଜ୍ ହେଇଛି। ଆମକୁ ଆଉ ଟିକେ ହାଲକା ଯେପର୍ଯ୍ୟନ୍ତ ମସଲା ମସଲା ନ ହୋଇଯିବ ସେତେପର୍ଯ୍ୟନ୍ତ ଆକୁ କଷି ନେବାର ଅଛି, ମାନେ ଫ୍ରାଏ କରିନେବାର ଅଛି। ଏତେ ପାଣି ରହିବା ଦ୍ୱାରା କ'ଣ ହେବ ନା, ଆମ ବିରିୟାନୀ ଭଲ ବନିବନି, ତ ଆଉ ଟିକେ ଆମେ ଆକୁ ମାରିନେବା ଝୋଳ। ଏବେ ଏଥିରେ ଆଳୁ ପକାଇଦେଉଛି, ଏଇଟା ମେନ୍ ଟାଇମ୍, ଯେତେବେଳେ ଆମେ ଆଳୁ ପକାଇଦେବା ଏଇ ଟାଇମ୍ରେ ଆଳୁ ପକାଇଲେ ଆଳୁ ଭିତରକୁ ବଢ଼ିଆ ସେ ମସଲା ପଳେଇବ, ଆଳୁଟା ମଧ୍ୟ ଟେଷ୍ଟି ଲାଗିବ। ଆଉ ଯଦି ଆମେ ଆଳୁରେ ଏଇ ମସଲା ସହିତ ନ ପକାଇବା, ଆଳୁଟା ଏତେ ଖାଇବା ପାଇଁ ଟେଷ୍ଟି ଲାଗିବନି। ଏସବୁକୁ ହାଲକା ହାତରେ ମିକ୍ସ କରିଦିଅନ୍ତୁ, ନହେଲେ ଆଳୁ ଭାଙ୍ଗି ଯାଇପାରେ। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ମୁଁ ଗ୍ୟାସ୍ରେ ଗୋଟେ ଡିଶ୍ରେ ପାଣି ବସେଇ ଦେଇଛି ଆମର ରାଇସ୍ ବନେଇବା ପାଇଁ। ସେବେ ଏଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ଅଏଲ୍ ପକାଇଦେଲି, ତାପରେ ଲୁଣ ପକାଉଛି। ଲୁଣ ଆପଣ ଟେଷ୍ଟ ହିସାବରେ ପକାଇବେ, ଏମିତି ଲୁଣ ପକାଇବେ ଯେମିତିକି ରାଇସ୍ ଖାଇଲା ବେଳେ ପୁରା ପରଫେକ୍ଟ ଲାଗୁଥିବ। ଏବେ ସବୁ ଯେଉଁ ଗୋଟା ମସଲା ଥିଲା ସେ ସବୁକୁ ଦେଇଦେଉଛି ମୁଁ। ଆପଣଙ୍କ ପାଖରେ ଯଦି ସାହି ଜିରା ନଥିବ, ଆପଣ ନର୍ମାଲ ପ୍ଲେନ୍ ଜିରା ମଧ୍ୟ ପକାଇ ପାରିବେ। ତ ଏସବୁକୁ ଟିକେ ହାଲକା ସା ଗୋଳେଇ ନିଅନ୍ତୁ, ଆଉ ହାଲକା ପାଣି ଫୁଟି ଆସିଲେ ଆମେ ୟା ଦେହରେ ରାଇସ୍ ପକାଇଦେବା। ଏବେ ଗୋଟେ ତେଜପତ୍ର ଦେଇଦେଉଛି, ଯେହେତୁ ମୁଁ ରାଇସ୍କୁ 2 ଘଣ୍ଟା ହେଲା ସୋକ୍ କରିକି ରଖିଥିଲି, ତ ରାଇସ୍ ଆମର 15 ମିନିଟ୍ରେ ପ୍ରିପେୟାର ହୋଇଯିବ। ତ ଆପଣ ରାଇସ୍କୁ ଯେତେ ଟାଇମ୍ ସୋକ୍ କରିକି ରଖିବେ, ଆପଣଙ୍କ ରାଇସ୍ ଏଇଟା ଜଲ୍ଦି ପ୍ରିପେୟାର ହୋଇଯିବ। ଆଉ ତ ଏବେ ରାଇସ୍କୁ ମୁଁ ଦେଇଦେଉଛି, ଭଲସେ ପାଣିକୁ ଛାଣିକି ଦେବେ, ଆକୁ ଏମିତି ଟିକେ ମିକ୍ସ କରିଦେବା, ଆଉ ଫୁଟିବା ପାଇଁ ଛାଡ଼ିଦେବା। ତ ଆପଣ ଦେଖିପାରୁଥିବେ ଆମର ଏଇ ରାଇସ୍ ଏବେ ଫୁଟିଲାଣି। ଆକୁ ବାର ବାର ଏମିତି ମିକ୍ସ କରିବେନି, ନହେଲେ ଆମର ରାଇସ୍ ଭାଙ୍ଗି ଯାଇପାରେ। ଆକୁ ମିଡ଼ିୟମ ଫ୍ଲେମ୍ରେ ହିଁ କୁକ୍ କରୁଛି, ଆମକୁ 10-15 ମିନିଟ୍ ହିଁ ଲାଗିବ। ତ ମୁଁ ଏବେ ଚେକ୍ କରୁଛି, ଆମର ରାଇସ୍ ପ୍ରିପେୟାର ହୋଇସାରିଲାଣି ପରଫେକ୍ଟଲି। ଏବେ ଗୋଟେ ବଡ଼ ଜାଗା ନେଇଛି, ତା ଦେହରେ ଏ ରାଇସ୍କୁ ଏମିତି ଖେଳେଇକି ମୁଁ ବାହାର କରିଦେଉଛି, ତାକି ଆମ ରାଇସ୍ରୁ ଯେମିତି ମଏଶ୍ଚର୍ଟା ନଯିବ। ରାଇସ୍ରେ ଯେତେ ବଢ଼ିଆ ମଏଶ୍ଚର୍ ରହିବ, ଆମ ବିରିୟାନୀ ସେତେ ବଢ଼ିଆ ବନିବ। ଦେଖନ୍ତୁ ରାଇସ୍ କେତେ ଗୋଟା ଗୋଟା ଆଉ କେତେ ସୁନ୍ଦର ବନିଛି, ବିଲକୁଲ ବି ଭାଙ୍ଗିନି। ତ ଇଏ ଏବେ ରେଡ଼ି ହୋଇଗଲା ଏଠି ରାଇସ୍। ଏବେ ଆମେ ଯିବା ଚିକେନ୍ ଦମ୍ ବନେଇବା ପ୍ରୋସେସ୍ରେ। ଚିକେନ୍ ଦମ୍ ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ହାଣ୍ଡି ନେଇଛି, ଆଉ ସେଥିରେ ଏବେ ଘିଅକୁ ଚାରିଆଡ଼େ ଗ୍ରୀସ୍ କରିଦେଉଛି। ଆପଣ କିଛି ବି ମୋଟା ଭେସେଲ୍ ନେଇପାରିବେ, ଯେମିତିକି ସିଲଭର୍ ଡିସ୍, ୟା କିଛି ବି ଯଦି ଆପଣଙ୍କ ପାଖରେ ବଡ଼ ଜାଗା ଅଛି ଆପଣ ନେଇପାରିବେ। ଏବେ ଏଥିରେ ପ୍ରଥମେ ମୁଁ ଚିକେନ୍ର ଗୋଟେ ଲେୟର୍ ଦେଉଛି, ତାପରେ ରାଇସ୍ର ଗୋଟେ ଲେୟର୍ ଦେଇଦେବା, ପ୍ରଥମେ ଆମେ ଚିକେନ୍ର ଗୋଟେ ଲେୟର୍ ଦେବା, ତାପରେ ରାଇସ୍ର ଗୋଟେ ଲେୟର୍। ଏବେ ଘିଅ ମୁଁ ଗୋଟେ ଚାମଚ ଦେଉଛି, ତାପରେ ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ ଓନିଅନ୍ ବା ପିଆଜ ତାକୁ ଦେଇଦେବା, ଏମିତି କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର, ଆଦ୍ୱାରା ବଢ଼ିଆ ଫ୍ଲେଭର୍ ଆସିବ ଆମ ବିରିୟାନୀରେ। ଏବେ ମୁଁ ଏଠି
येलो फूड कलर ନେଇଛି ଯାଦ୍ୱାରା ଆମ ବିରିୟାନୀ ଆହୁରି ସୁନ୍ଦର ଦିଶିବ ଆପଣଙ୍କ ପାଖରେ ଯଦି ଅରେଞ୍ଜ ଫୁଡ୍ କଲର୍ ଅଛି ତାକୁ ମଧ୍ୟ ଆପଣ ଆଡ୍ କରିପାରିବେ ଆଉ ଯଦି ଆପଣଙ୍କ ପାଖରେ କେଶର ଅଛି ତାକୁ ଉଷୁମ କ୍ଷୀରରେ 10-15 ମିନିଟ୍ ସୋକ୍ କରିକି ରଖିଦିଅନ୍ତୁ ତା ଦେହରେ ମଧ୍ୟ ବଢ଼ିଆ କଲର୍ ଆସିବ ମୋ ପାଖରେ ଆଭେଲେବୁଲ୍ ନଥିଲା ତ ମୁଁ ଆଡ୍ କରୁନି ଏବେ ପୁଣି ଚିକେନ୍ ପକାଇକି ପୁଣି ଆଉ ଗୋଟେ ରାଇସ୍ର ଲେୟର୍ ଦେଉଛି ତ ଟୋଟାଲ୍ ମୁଁ 3 ଲେୟର୍ ନେଇଛି ତ ଆମର ଏଇ ସେକେଣ୍ଡ ଲେୟର୍ ମଧ୍ୟ ପ୍ରିପେୟାର୍ ହୋଇଗଲା ଏବେ ଥାର୍ଡ଼ ଲେୟର୍ ଦେବା ଆମେ ଏବେ ଗୋଟେ ଚାମଚ ଘିଅ ଦେଉଛି ତାପରେ ପୁଣି ପିଆଜ ଧନିଆ ପତ୍ର ପୁଦିନା ଆପଣ ଦେଖିଦିଅନ୍ତୁ ଭଲସେ କେମିତି ମୁଁ ଷ୍ଟେପ୍ କରୁଛି ଆପଣ ସେହି ହିସାବରେ ଲେୟରିଂ କରିବେ ଏବେ ଲାଷ୍ଟକୁ ଏ ଚିକେନ୍ର ଯେଉଁ ବଡ଼ ଲେଗ୍ ପିସ୍ ଗୁଡ଼ା ଥିଲା ସେଇଟା ମୁଁ ଦେଉଛି ଦେଖୁଥିବେ କେତେ ସୁନ୍ଦର ଦିଶୁଛି ଆଉ ଯାହା ମସଲା ଥିଲା ସବୁ ଦେଇଦେଉଛି ତାକୁ ଏବେ ଆମର ଏଇ ଲାଷ୍ଟ ଲେୟର୍ ଆମେ ଦେଉଛେ ଏଇ ସବୁତକ ରାଇସ୍କୁ ମୁଁ ଦେଇଦେଉଛି ଭଲସେ ସ୍ପ୍ରେଡ଼୍ କରିଦେଉଛି ଚାରିଆଡ଼େ ଯେମିତିକି ସବୁ କର୍ଣ୍ଣର୍ରେ ଭଲସେ ଲେୟରିଂ ହୋଇଯିବ ଏବେ ଆଧିରେ ଏଇ ଫ୍ରାଏ କରିକି ରଖିଥିବା ପିଆଜକୁ ଦେଇଦେବା ଘିଅ ଗୋଟେ ଚାମଚ ଦେଇଦେବା ଯଦି ଆପଣ ଏମିତି ଫ୍ରାଏଡ଼୍ ଅନିଅନ୍ର ରେସିପି ଦେଖିବାକୁ ଚାହୁଁଛନ୍ତି ତ ମୋତେ ତଳେ କମେଣ୍ଟ କରିବେ ମୁଁ ତା'ର ରେସିପି ନିଶ୍ଚିତ ଅପଲୋଡ଼୍ କରିବି ଏବେ ଏହାର ଧନିଆ ପତ୍ର ଆଉ ପୁଦିନା ପତ୍ର ପକାଇଦେବା ଆଉ ଏଇ ୟେଲୋ ଫୁଡ଼୍ କଲର୍ ମଧ୍ୟ ମୁଁ ଦେଇଦେଇଛି ତାଦ୍ୱାରା ଆମର ବିରିୟାନୀ ଆହୁରି ସୁନ୍ଦର ଦିଶୁଛି ଏବେ ଯେଉଁ ମୁଁ ବଏଲ୍ କରିକି ରଖିଥିଲି ଅଣ୍ଡା ତାକୁ ମଧ୍ୟ ଏଇ ସାଇଡ଼୍ରେ ଦେଇଦେଉଛି ଆ ଦେହରେ ମୁଁ ଏଥିପାଇଁ ଦେଉଛି ତାକି ତା'ର ବିରିୟାନୀର ବଢ଼ିଆ ଫ୍ଲେଭର୍ଟା ଆସିଯିବ ତା ଦେହରେ ଏବେ ଗ୍ୟାସ୍ ଅନ୍ କରିକି ଏବେ ମୁଁ ଏଇଠି ଗୋଟେ ସିଲଭର ଫଏଲ୍ ପେପର୍ ନେଉଛି ତାକୁ ଦେଇଦେଉଛି ଦମ୍ ଦେବା ପାଇଁ ଯଦି ଆପଣଙ୍କ ପାଖରେ ସିଲଭର ଫଏଲ୍ ପେପର୍ ନାହିଁ ଆପଣ ନର୍ମାଲ୍ ଅଟା ଦଳାକୁ ମଧ୍ୟ ଦେଇପାରିବେ ନହେଲେ କିଛି ହେଭି ଜିନିଷ ଯେମିତିକି କିଛି ବଡ଼ ହେବ ଦସ୍ତା କି କିଛି ବଡ଼ ହାଣ୍ଡିରେ ପାଣି ରଖିକି ତା ଉପରେ ଦେଇପାରିବେ ନହେଲେ ଗୋଟେ କପଡ଼ା ଘୋଡ଼େଇକି ଆକୁ ଦେଇଦେବେ ଆଉ ତା ଉପରେ ଏମିତି ଢାଙ୍କି ନେବେ ସେମିତି ମଧ୍ୟ ଆପଣଙ୍କର ଦମ୍ ପ୍ରଥମେ ଏବେ ଆମକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ 5 ମିନିଟ୍ ଆକୁ ଏମିତି କୁକ୍ କରିବାର ଅଛି ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ହୋଇସାରିଛି ଏବେ ଏଇ ହାଣ୍ଡିକୁ ମୁଁ କାଢ଼ି ଗୋଟେ ହେଭି ବଟମ୍ ତାୱା ନେଇଛି ଆଉ ଏ ତାୱା ଉପରେ ମିଡ଼ିୟମ୍ ଫ୍ଲେମ୍ରେ ଆମକୁ ଆକୁ 45 ମିନିଟ୍ ଯାଏଁ କୁକ୍ କରିବାର ଅଛି ତ ଏବେ 45 ମିନିଟ୍ ହୋଇସାରିଛି ମୁଁ ଗ୍ୟାସ୍ ଅଫ୍ କରୁଛି ଆଉ ଏ ଆମର ଦମ୍ ବି ପୁରା ପ୍ରିପେୟାର୍ ହୋଇସାରିଛି ଏ ତାୱାକୁ ମୁଁ କାଢ଼ିଦେଲି ଆଉ ଏ ହାଣ୍ଡିକୁ ସାଙ୍ଗେ ସାଙ୍ଗେ ବାହାର କରିବେନି 5-10 ମିନିଟ୍ ପରେ ବାହାର କରିବେ ତାଦ୍ୱାରା ଆପଣଙ୍କର ଦମ୍ଟା ବଢ଼ିଆ ସ୍ମେଲ୍ ଆଉ ବଢ଼ିଆ ହେବ ଏବେ ମୁଁ ଏ ଫଏଲ୍ କାଢ଼ୁଛି ୱାଓ କେତେ ସୁନ୍ଦର ସ୍ମେଲ୍ ହେଉଛି ଆପଣ ବିଶ୍ୱାସ କରିବେନି ଥରେ ଘରେ ନିଶ୍ଚିତ ବନାନ୍ତୁ ତାପରେ ଆପଣ ଜାଣିପାରିବେ ଏଇଟା କେମିତି ଲାଗୁଛି ମୋତେ ତ ଏବେଠୁ ହିଁ ପାଟିରୁ ଲାଳ ଆସିଲାଣି ଖାଇବା ପାଇଁ ହଜବେଣ୍ଡ ତ ସେଦିନ ବହୁତ ଖୁସି ଥିଲେ ତାଙ୍କୁ ବହୁତ ବଢ଼ିଆ ଲାଗିଥିଲା ଖାଇବା ପାଇଁ ତ ଏ ବିରିୟାନୀ ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି ଦେଖନ୍ତୁ ଆମର ରାଇସ୍ କେତେ ଗୋଟା ଗୋଟା ଅଛି ଆଉ ଚିକେନ୍ ମଧ୍ୟ ବଢ଼ିଆ ଅଛି କିଛି ବି ଭାଙ୍ଗିନି ଆପଣ ଦେଖିପାରୁଥିବେ ଦେଖନ୍ତୁ କେତେ ସୁନ୍ଦର କଲର୍ ଲେୟରିଂ ହୋଇକି ବାହାରୁଛି ଆମର ଚିକେନ୍ ଆଉ ରାଇସ୍ ତ ଆପଣ ଆକୁ ଘରେ ଥରେ ନିଶ୍ଚିତ ବନାନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଏନ୍ଜୟ କରନ୍ତୁ ତ ଥରେ ଆକୁ ଘରେ ନିଶ୍ଚିତ ବନାନ୍ତୁ ଆଉ ଫ୍ୟାମିଲି ସହିତ ବସିକି ଆକୁ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି ତ ଏନ୍ଜୟ କରନ୍ତୁ ବାଏ ଏବେ ଯାଏଁ ସବସ୍କ୍ରାଇବ୍ କରୁନାହାନ୍ତି ଉପରେ ଆସୁଥିବା ଏ ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ ମୋ ଚ୍ୟାନେଲ୍କୁ ଲାଇକ୍ ଶେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ତ ଦେଖା ହେବା ଏକ ନ୍ୟୁ ରେସିପି ସହିତ ସେବେ ଯାଏଁ ବହୁତ ମଜା କରନ୍ତୁ ନିଜ ଫ୍ୟାମିଲି ସହିତ ଖୁବ୍ ଖାଆନ୍ତୁ ଖୁବ୍ ପିଅନ୍ତୁ ଏବଂ ଏନ୍ଜୟ କରନ୍ତୁ ବାଏ ଥ୍ୟାଙ୍କ ୟୁ